ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଏପରି କିଛି କଥା ରଖିବା ପାଇଁ ଚାହିଁବି, ଯେଉଁ କାମ କଲେ ଆପଣମାନେ ସମସ୍ତଙ୍କର ପ୍ରିୟ ହୋଇପାରିବେ। ଯେପରି ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଙ୍କୁ ସମସ୍ତେ ଭଲ ପାଉଥିଲେ, ଠିକ୍ ସେଭଳି। ତ ଏଇ ଯେଉଁ କାମ ଗୁଡ଼ିକ ହେଲା, 1 ନମ୍ବର, ନୀତି ଓ ଆଦର୍ଶରୁ କେବେ ଟଳିବା ନାହିଁ। 2 ନମ୍ବର, କାହାର ଦୋଷ ନ ଦେଖି ତାର ଭଲ ଗୁଣକୁ ପ୍ରଶଂସା କରିବା। 3 ନମ୍ବର, ବିପଦ ବେଳେ ଠିଆ ହେବା। 4 ନମ୍ବର, ଦରକାର ବେଳେ ସାହାଯ୍ୟ କରିବା। 5 ନମ୍ବର, ବାଧିଲା ପରି କାହାକୁ କିଛି କଥା କହିବା ନାହିଁ। 6 ନମ୍ବର, କଥା ଦେଇ କଥା ଭାଙ୍ଗିବା ନାହିଁ। 7 ନମ୍ବର, କାହାରି ଅନିଷ୍ଟ କରିବା ନାହିଁ। 8 ନମ୍ବର, ସବୁବେଳେ ନ୍ୟାୟ ବିଚାର ଦେଉଥିବା। 9 ନମ୍ବର, ଲୋକଙ୍କର ଉପକାର ହେଲା ଭଳି କାର୍ଯ୍ୟ କରୁଥିବା। 10 ନମ୍ବର, ଦାନ ଦେବାରେ କେବେ କୁଣ୍ଠିତ ହେବା ନାହିଁ। 11 ନମ୍ବର, ନିଜର ସ୍ୱାର୍ଥକୁ ପଛରେ ରଖି କାମ କରୁଥିବା। 12 ନମ୍ବର, ଭଲ କାର୍ଯ୍ୟ ପାଇଁ ଆଗଭର ହେବା, ମନ୍ଦ କାର୍ଯ୍ୟକୁ ପଛାଉଥିବା। 13 ନମ୍ବର, କାହାକୁ ସମାଲୋଚନା କରିବା ନାହିଁ। 14 ନମ୍ବର, ଅର୍ଥ ଦେବା ଓ ନେବାରେ ସବୁବେଳେ ଟିକିନିଖି ହିସାବ ରଖୁଥିବା ଏବଂ 15 ନମ୍ବର, ଅଯଥାରେ ସମସ୍ୟା ଭିତରକୁ ପଶିବା ନାହିଁ। ଦର୍ଶକ ବନ୍ଧୁ, ମୁଁ ମହାମାୟା ପୁଣି ଥରେ ନୂଆ ସୁବିଚାର ନେଇ ଆସିବି। ନମସ୍କାର, ଶୁଭ ସନ୍ଧ୍ୟା।